ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସୀମା ଉତ୍ତେଜନା ଏବେ ଯୁଦ୍ଧରେ ପରିଣତ ହୋଇଛି। ଉଭୟ ଦେଶ ମଧ୍ୟରେ ଗତ 24 ଘଣ୍ଟା ସୀମାରେଖା ଡୁରାଣ୍ଟ ଲାଇନକୁ ନେଇ ଯୁଦ୍ଧ ଆରମ୍ଭ ହୋଇଯାଇଛି। ତେବେ ଏହାରି ମଧ୍ୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏହାକୁ ଓପନ ୱାର ଆଖ୍ୟା ଦେଇଛନ୍ତି। ଏ ନେଇ ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ସେ ଉଲ୍ଲେଖ କରିଛନ୍ତି ଯେ ଆମର ସହିବା କ୍ଷମତା ଚରମ ସୀମାରେ ପହଞ୍ଚିଛି। ଏବେ ତାଲିବାନ ଓ ଆମ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ତେବେ ଏହି ଯୁଦ୍ଧରେ ଆଫଗାନିସ୍ତାନର ସ୍ପିନ୍ ବୋଲଡାକ ସହର ନିକଟରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ତାଲିବାନ ଶିକ୍ଷାମନ୍ତ୍ରୀ ନିଦା ମୋହମ୍ମଦ ନଦୀମଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହ ସୋସିଆଲ ମିଡିଆରେ ମିସାଇଲ ମାଡ଼ରେ ନଷ୍ଟ ହୋଇଯାଇଥିବା ଏକ କାରର ଫଟୋ ଭାଇରାଲ ହେଉଛି, ଯେଉଁ କାରରେ ତାଲିବାନର ଜଣେ ମୁଖ୍ୟ କମାଣ୍ଡର ଯାତ୍ରା କରୁଥିଲେ। ସୂଚନାଯୋଗ୍ୟ ଯେ ତାଲିବାନ ନେତୃତ୍ୱାଧୀନ ଆଫଗାନ ସେନା ଗୁରୁବାର ଏକ ପ୍ରମୁଖ ସୀମା ଅଭିଯାନ ସମୟରେ ଏହାର ସୈନ୍ୟମାନେ 19ଟି ପାକିସ୍ତାନୀ ସାମରିକ ପୋଷ୍ଟ ଅକ୍ତିଆର କରିବା ସହ 55 ଜଣ ପାକିସ୍ତାନୀ ସୈନିକଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ସରକାର ଏହାକୁ ଆଫଗାନ ମାଟିର ସମ୍ପ୍ରତି ପାକିସ୍ତାନୀ ବିମାନ ଆକ୍ରମଣର ଜବାବ ଭାବରେ ବର୍ଣ୍ଣନା କରିଛନ୍ତି। ଏନେଇ ଆଫଗାନିସ୍ତାନର ଉପ ପ୍ରବକ୍ତା ଅହମ୍ମଦୁଲ୍ଲା ଫିତ୍ରତ କହିଛନ୍ତି ଯେ ଡୁରାଣ୍ଟ ରେଖାରେ ଏକ ଆକ୍ରମଣ ଆରମ୍ଭ କରାଯାଇ ଏକ ମୁଖ୍ୟାଳୟ ଏବଂ 19ଟି ପୋଷ୍ଟ କବ୍ଜା କରାଯାଇଛି। ଡୁରାଣ୍ଟ ଲାଇନ୍ ସୀମାରେ ଗୁରୁବାର ରାତିରେ ଉଭୟ ପକ୍ଷରୁ ଯୁଦ୍ଧ ହୋଇଥିଲା। ଉଭୟ ଦେଶ ମଧ୍ୟରେ ଥିବା ଏହି 2611 କିଲୋମିଟର ପରିମିତ ସୀମାକୁ ଆଫଗାନିସ୍ତାନ ଆଦୌ ସ୍ୱୀକାର କରିନାହିଁ। ଏହି ଆକ୍ରମଣରେ 55 ଜଣ ପାକିସ୍ତାନୀ ସୈନିକ ନିହତ ହୋଇଛନ୍ତି। 23 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ କିଛି ସୈନିକଙ୍କୁ ଜୀବନ୍ତ ଧରାଯାଇଛି ଓ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏହା ସହିତ ପାକଟିଆ, ପାକଟିକା, ଖୋସ୍ତ, କୁନାର, ନୁରିସ୍ତାନ, ନାଙ୍ଗରହାର ଏବଂ ତୋରଖମ ଗେଟ୍ରେ ଅପରେସନ ଜାରି ରହିଛି। ସେହିପରି ଆଫଗାନିସ୍ତାନର ଜାତୀୟ ପ୍ରତିରକ୍ଷା ବିଭାଗ କହିଛି ଯେ ରମଜାନ ମାସର ନବମ ଦିନ ପାକିସ୍ତାନ ସେନା ଆଫଗାନିସ୍ତାନ ଅଞ୍ଚଳରେ ପ୍ରବେଶ କରିବା ପରେ ଆଫଗାନିସ୍ତାନ ପକ୍ଷରୁ ଗୁରୁବାର ରାତି 8ଟା ସମୟରେ ଅପରେସନ ଆରମ୍ଭ ହୋଇଥିଲା। କିଛି ଦିନ ପୂର୍ବେ ପାକିସ୍ତାନୀ ସେନା ଆଫଗାନିସ୍ତାନର ସୀମାରେ ପ୍ରବେଶ କରି ସାଧାରଣ ନାଗରିକ, ମହିଳା ଓ ଶିଶୁଙ୍କ ଉପରେ ଆକ୍ରମଣର ଜବାବରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।